ପୁରୁଷୋତ୍ତମପୁର ସିଡିପିଓ ଥାନା ଅଧିକାରୀଙ୍କ ଦ୍ୱାରା ଏକ ମହତ କାର୍ଯ୍ୟ। କରୋନା ମହାମାରୀରେ ସମ୍ପୂର୍ଣ୍ଣ ଜୀବଜନ୍ତୁ ବେଶ ପ୍ରଭାବିତ ହୋଇପଡ଼ିଛନ୍ତି। ଚାରିଆଡ଼େ ଏକ ଶୂନଶାନ ପରିବେଶ ହୋଇଯାଇଥିବା ହେତୁ ମାଙ୍କଡ଼ମାନଙ୍କ ଖାଦ୍ୟ ସଂଗ୍ରହ ବିପଦ ପରିସ୍ଥିତି ଦେଖାଯାଉଛି। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା' ତାରାତାରିଣୀଙ୍କ ମନ୍ଦିର କୋଭିଡ କଟକଣା ପାଇଁ ବନ୍ଦ ଥିବା ଯୋଗୁଁ ତାରାତାରିଣୀଙ୍କ ପୀଠରେ ରହୁଥିବା ବହୁ ସଂଖ୍ୟାର ମାଙ୍କଡ଼ମାନଙ୍କ ଖାଇବାରେ ସମସ୍ୟା ଦେଖାଦେଇଛି। ତେଣୁ ଏଭଳି ପରିସ୍ଥିତିକୁ ପ୍ରତିହତ କରି ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇବା ସକାଶେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ଥାନାଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ଦ୍ୱାରା ମହତ କାର୍ଯ୍ୟ ହାତକୁ ନେଇଛନ୍ତି। ତାରାତାରିଣୀଙ୍କ ପୀଠରେ ଥିବା ମାଙ୍କଡ଼ମାନଙ୍କୁ କଦଳୀ ଖାଇବାକୁ ଦେବା ସହ ଆଗକୁ ଏଭଳି କାର୍ଯ୍ୟ ଚାଲୁ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧକୁ ସାଧାରଣରେ ବେଶ୍ ପ୍ରଶଂସା ମିଳିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।